ଭଡ଼ାଟିଆଙ୍କ ପରକ୍ରିୟା ପ୍ରୀତି ପାଇଁ ଚାଲିଗଲା ଘର ମାଲିକଙ୍କ ଜୀବନ। 3 ଦିନ ପରେ ତିନିକୋଶିଆ ଜଙ୍ଗଲରୁ ଶବ ଉଦ୍ଧାର କଲା ପୁଲିସ। ଜଙ୍ଗଲରେ ସ୍ୱାମୀର ମୃତ ଶବ ଦେଖି ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। ପ୍ରେମ ଶାଶ୍ୱତ ଓ ଅମର। ମାତ୍ର କାମନା ବାସନାରେ ବଶବର୍ତ୍ତୀ ହୋଇ ଶାରୀରିକ ସମ୍ପର୍କ ରଖିବାର ହୀନ ପ୍ରୟାସ ଶେଷରେ ଜଣଙ୍କର ଜୀବନ ଯିବା ଭଳି ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଲାବଣ୍ୟ ଦେଇପୁର ପଞ୍ଚାୟତ କୁଟୁରିଆ ଗ୍ରାମର ଶ୍ରୀରାମ ସିଂଙ୍କ ଘରେ ଦୁଇ ଜଣ ଭଡ଼ାଟିଆ ଘର ଭଡ଼ା ନେଇ ରହି ଆସୁଥିଲେ। ରାଇରଙ୍ଗପୁର ଚାମଦା ବ୍ଲକ ଅଞ୍ଚଳର ଅଶୋକ ସେଠୀ ଉକ୍ତ ଘରେ ଭଡ଼ାଟିଆ ରହି ଷ୍ଟୁଡିଓ କରି ଦୋକାନ ଦେଇଥିବା ବେଳେ ଅନ୍ୟ ଜଣେ ଭଡ଼ାଟିଆ ମଧ୍ୟ ପରିବାର ସହ ଭଡ଼ାରେ ରହି ଆସୁଥିଲେ। ଘଟଣାଚକ୍ରରେ ଉଭୟ ପରିବାର ମଧ୍ୟରେ ଘନିଷ୍ଠତା ବଢ଼ିଥିଲା। କାଳକ୍ରମେ ଅଶୋକ ସେଠୀଙ୍କ ସହ ଅନ୍ୟ ଭଡ଼ାଟିଆଙ୍କ ସ୍ତ୍ରୀଙ୍କ ମଧ୍ୟରେ ଚୋରା ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏକଥା ଘର ମାଲିକ ଜାଣିବାକୁ ପାଇଥିଲେ। କାଳେ ଘଟଣା ପ୍ରକଟ ହୋଇଯିବ, ତେଣୁ ସବୁଦିନ ପାଇଁ ଶ୍ରୀରାମଙ୍କୁ ରାସ୍ତାରୁ ହଟାଇ ଦେବାକୁ ଅଶୋକ ଅନ୍ୟ ଜଣେ ସାଙ୍ଗ ଅଶୋକ ମହାନ୍ତଙ୍କ ସହାୟତା ଲୋଡ଼ିଥିଲା। ଉଭୟ ସୁଯୋଗ ଉଣ୍ଡି ଗତ ବୁଧବାର ରାତ୍ରିରେ ଶ୍ରୀରାମଙ୍କୁ କୌଶଳ କରି ଘରୁ ଡାକି ନେଇଥିଲେ। କଳାକାଦ ନିକଟ ଭଗାକିଆରି ନିକଟ ତିନିକୋଶିଆ ଜଙ୍ଗଲରେ ହତ୍ୟା କରି ଖସି ପଳାଇ ଯାଇଥିଲେ। ରାତ୍ରିରେ ସ୍ୱାମୀ ଘରକୁ ନ ଆସିବାରୁ ସ୍ତ୍ରୀ ମାଳତୀ ହେମ୍ବ୍ରମ ଶରତ ଥାନାରେ ସ୍ୱାମୀ ନିଖୋଜ ଥିବା ନେଇ ଅଭିଯୋଗ କରିଥିଲେ। ତେବେ ଅନ୍ଧାରରେ ସ୍ୱାମୀ ଘରୁ ଯିବାବେଳେ ଅଶୋକ ସେଠୀଙ୍କୁ ସ୍ତ୍ରୀ ମାଳତୀ ଚିହ୍ନି ପାରିଥିବା ବେଳେ ସନ୍ଦେହ ହେବାରୁ ଘଟଣା ସମ୍ପର୍କରେ ଥାନାରେ ଏ ସମ୍ପର୍କରେ ସୂଚନା ଦେଇଥିଲେ। ଶରତ ଥାନା ପୁଲିସ ସନ୍ଦେହରେ ଅଶୋକ ସେଠୀଙ୍କୁ ଅଟକ ରଖି ପଚରା ଉଚରା ପରେ ଅଭିଯୁକ୍ତ ସମସ୍ତ ଘଟଣା ମାନି ଯାଇଥିଲା। ପରେ ଶରତ ପୁଲିସ ବ୍ରହ୍ମପୁର ପୁଲିସର ସହାୟତାରେ ଗତ ଶନିବାର ରାତି 3ଟା ସମୟରେ ଅଭିଯୁକ୍ତ ଅଶୋକକୁ ଆଣି ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ଶବ ଚିହ୍ନଟ କରିଥିଲେ। ଆଜି ସାଇଣ୍ଟିଫିକ୍ ଟିମ୍ ସହ ଉଦଳା ପୁଲିସ ମୃତ ଶ୍ରୀରାମଙ୍କର ପତ୍ନୀ ମାଳତୀ ସହିତ ଆସି ଶବ ଚିହ୍ନଟ କରିବା ସହିତ ଶବ ଉଦ୍ଧାର କରି ବ୍ୟବଚ୍ଛେଦ କରିବା ପାଇଁ ଉଦଳା ନେଇଯାଇଥିବା ଜଣାପଡ଼ିଛି। ତେବେ ପରକ୍ରିୟା ପ୍ରୀତି ପାଇଁ ଜଣେ ନିରୀହ ଜୀବନକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବା ନଗ୍ନ ମାନସିକତାର ଲକ୍ଷଣ ଅଟେ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ହଁ, ସେଇ ଖରାପ ସମ୍ପର୍କ ଗୋଟେ ବୋଉ ସାଙ୍ଗରେ କରୁଥିଲେ। ସେଇଟା ବିରୋଧ କରିବାରୁ ତାକୁ ଏଇ ଅବସ୍ଥା ଅଶୋକ ସେଠୀ ହେଇଛି। ସାଙ୍ଗରେ ନା କାମ ଦେଇଥିଲେ। ଅଶୋକ ସେଠୀ ଆଉ ଆଉ ଗୋଟେ ବୋଉଟା। ଆଉ ସେ ଦେଖିନଥିଲେ ବୋଲି ତାଙ୍କୁ ରାଗ ରଖିକି ମାରିଲେ। ସେ ବୋଉ ଯିଏ, ସିଏ କ'ଣ, ସିଏ ବି ଭଡ଼ା ନିଅନ୍ତି? ହଁ, ସେ ସିଲେଇ ଦୋକାନ କରନ୍ତି। ସେ ଦି ଜଣ ମଧ୍ୟ ଗିରଫ ହେଇଯାଇଛନ୍ତି ନା? ବୋଉଟା ଏଇ। ଗିରଫ ହେଇନି, ସେଇ ଏଇ। ଦି ଜଣ ହିଁ ଗିରଫ ହେଇଛନ୍ତି। ରହ, ମୁଁ ପ୍ୟାଣ୍ଟ ଘର ଖୋଲିଦେବି ଭଡ଼ା ନା ନେଲେ, ଉଠିବୁ। ଇଏ ବି ଘର ଭଡ଼ା ନେଲେ, ଦି ଜଣ। ଭଡ଼ାଟିଆ ମିଶିକି କରୁଛନ୍ତି ଏମିତି ଭଡ଼ାଟିଆ ନା କ'ଣ? ସେମାନେ ମାନେ ଘରୁ କ'ଣ କହିକି ଡାକିଥିଲେ ଆପଣ? କେତେ ରାତିରେ ଘରୁ ଡାକିଥିଲେ, କ'ଣ କହିକି? 12ଟା 10 ହେଇଥିଲା ସେତେବେଳେ ତାକୁ ଡାକିକି ନେଲେ। କହିଲେ ଇଏ ଅଶୋକ ଭାଇ, ଏଇ ଗୋଟେ ଏଇ ଛୁଆଟା, ତା ନାଁ ଅଶୋକ ମହାନ୍ତ। କହିଲେ, କକା ଟିକେ ଆସ ନା ବାହାରକୁ। ଫୋନ୍ କଲା, ତାପରେ ଆସିଲା। ଆସିଲା ପରେ ତାକୁ ତା ଗାଡ଼ିରେ ବସେଇକି ନେଇଗଲା। ମୋତେ ରୁମ୍ରେ ଚାବି ପକେଇ ଦେଇକି ତାପରେ ସେ ପଳେଇ ଆସିଲା। କ'ଣ କହିକି ଡାକିଲେ ଘରୁ, କ'ଣ କରିବେ ବୋଲି? ଚେକ୍ଟା ଦେବେ ପରା। କେତେ ରାତି? ଅଶୋକ ଭାଇ ଡାକିଛି, ରାତି 12ଟା 10 ବେଳେ ଆସିଲା। ତାପରେ ଆପଣଙ୍କ ଘରକୁ ଆଉ ଫେରିଲେନି? ନା। ଆପଣ ଖୋଜାଖୋଜି କଲେ? ଆଜ୍ଞା? ଆପଣ ଖୋଜାଖୋଜି କଲେ ବିଭିନ୍ନ ଆଡ଼େ? ଫୋନ୍, ମୁଁ ଫୋନ୍ କରିଥିଲି ଥରେ। ରୋ ରୋ କହିଲା, ତାପରେ କାଟିଦେଲେ। ତାପରେ ମୁଁ ଶୋଇ ପଡ଼ିଲି। ଉଠିଲା ବେଳକୁ ଫୋନ୍ କଲା ବେଳକୁ ଆଉ ସୁଇଚ୍ ଅଫ୍ ଦେଖେଇଲା। ଆଉ ଆପଣ ମୋବାଇଲ କ'ଣ ତ ଚାହୁଁଛନ୍ତି ବର୍ତ୍ତମାନ? ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଫାଶୀ ଦଣ୍ଡ ଦିଆଯାଉ, ମୁଁ ସେଇଆ ଚାହୁଁଛି। ନୀଳଗିରିରୁ କିରଣଜିତ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।